ରାତ୍ର ସମୟରେ ବାଙ୍କୋଇ ସିଏସ୍ସିରେ କର୍ମଚାରୀମାନଙ୍କ ରାଜୁତି କରୁଛନ୍ତି ରୋଗୀ ହନ୍ତସନ୍ତ। ସ୍ୱାସ୍ଥ୍ୟସେବା ନାଁରେ ନିଦ ସେବା ଚାଲିଛି ବାଙ୍କୋଇ ସିଏସ୍ସି କେନ୍ଦ୍ରରେ। ରୋଗୀମାନେ ରାତ୍ର ସମୟରେ ବହୁ ରୋଗୀ ସେବା ଯୋଗୁଁ ହଇରାଣ ହରକତ। ସରକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ଚିକିତ୍ସିତ ହେବା ପାଇଁ ହଜାର ହଜାର ଟଙ୍କା ଦେଇ କର୍ମଚାରୀମାନଙ୍କୁ ନିଯୁକ୍ତି କରୁଛନ୍ତି, କିନ୍ତୁ ବାଙ୍କୋଇ ସିଏସ୍ସି କେନ୍ଦ୍ରରେ ରାତି ହେଲେ ଡକ୍ଟରଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀମାନେ ନିଘଟ ନିଦରେ ଶୋଇ ମନମୁଖୀ ଶାସନ ଚଲେଇଛନ୍ତି। ସାମାନ୍ୟ କିଛି ଅସୁବିଧାରେ ଗଲେ ରୋଗୀ ରାତ୍ରି ସମୟରେ କର୍ମଚାରୀମାନେ ଶୋଇ ପରିସ୍ଥିତି ଅନୁଧ୍ୟାନ ନ କରି ରୋଗୀଙ୍କର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଉଛି। ଏସବୁ ଘଟଣା ଦିନକର ନୁହେଁ, ବରଂ ଅନେକ ଦିନ ଧରି ଚାଲିଛି ବାଙ୍କୋଇ ସିଏସ୍ସି କେନ୍ଦ୍ରରେ। ତାକୁ ଅନୁଧ୍ୟାନ କରିବାକୁ ବୋଲଗଡ଼ ବ୍ଲକ ପ୍ରତିନିଧି ରାତ୍ର ସମୟରେ ମେଡିକାଲ କର୍ମଚାରୀମାନଙ୍କୁ ହେଲା କାଳ। ଆକ୍ରୋଶମୂଳକ ଭାବେ ଜେଲରେ ପୁରାଇବା ପାଇଁ ଷଡ଼ଯନ୍ତ୍ର। ରାତି ହେଲେ କାହିଁକି ରହୁନାହାନ୍ତି ଚାମ୍ବରରେ ଡାକ୍ତର? ରୋଗୀ ଗଲେ ନିଘୋଟ ନିଦରେ ଶୋଇଥିବା ଦେଖିବାକୁ ପାଇବେ କର୍ମଚାରୀମାନଙ୍କଠାରୁ ଡାକ୍ତର ପର୍ଯ୍ୟନ୍ତ। ସିଏସ୍ସି କେନ୍ଦ୍ରରେ ଠିକ୍ରେ ମିଳୁନି ମେଡିସିନ। ବାଙ୍କୋଇ ସିଏସ୍ସି କେନ୍ଦ୍ରରେ ଆସୁଥିବା ବେଳେ ପିଏଚସି ଗୁଡ଼ିକରେ କାହିଁକି 4ରୁ 5 ନର୍ସିଂ ଷ୍ଟାଫ୍ ଡେପୁଟେସନରେ ଅଛନ୍ତି? ସିଏସ୍ସି କେନ୍ଦ୍ରରେ ଇନଚାର୍ଜ କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି? ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ମିଡିଆ।